ଟିକେ ବି ଭାବିଲୁଣୁ ତୋ ପାଇଁ କିଏ ଜଣେ ଅପେକ୍ଷା କରିଛି? ମନ୍ଦିରରୁ ଆସି ଶାଢ଼ୀ ବି ଚେଞ୍ଜ କରୁନୁ? ମନ୍ଦିରରୁ ଆସି କେବଳ ତ ଶାଢ଼ୀ ବି ଚେଞ୍ଜ କରୁ, ଏଠି ବସିଛୁ ବା ଆଜି ସାବିତ୍ରୀ ବସିଛୁ ବଟ୍ ସାବିତ୍ରୀ ତ ଓଡ଼ିଆ ଜୀବନ ମୋ ସଂସ୍କୃତି ମୋ ପରମ୍ପରାକୁ କେମିତି ଭୁଲି ଯାଇଥାନ୍ତି? ସ୍ୱାମୀକୁ ପୂଜା ନ କଲେ ଓଡ଼ିଆ ବହୁ ଅନ୍ନ ଜଳ ବି ସ୍ପର୍ଶ କରେ ମାନେ ତୁ କିଛି ଖାଇବୁ? ମାନେ ତୋ ପରେ କିଛି ଖାଇବି ନ, ତୁ କଣ ଭୁଲିଗଲେ ଆମ ବାହାଘର ବାହାଘର ନୁହଁ? ତୁ କଣ ଭୁଲିଗଲେ ଆମ ବାହାଘରଟା ବାହାଘର ନୁହଁ? ଜଷ୍ଟ କଣ୍ଟ୍ରାକ୍ଟ ଲାଗିବେ ହେଇପାରେ ଆଗ୍ରିମେଣ୍ଟ ହେଲେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତତେ ବାହାହେଇଛି ନା, ମନଟା ତ ବୁଝୁନି ପିଠା କଣ ହରି ବାବା ଯାଉଛି।